ମୁଁ ଅନିରୁଦ୍ଧ ମହାନ୍ତି ଘର ମୟୂରଭଞ୍ଜ ସତ କିନ୍ତୁ ମୁଁ ବର୍ତ୍ତମାନ ଖଣ୍ଡଗିରି ବାରିରେ ରହୁଛି ଭୁବନେଶ୍ୱରରେ ମୁଁ ଗୋଟେ କବିତା ଲେଖିଛି କବିତାଟି ହେଉଛି ଶୀର୍ଷକ ଅହିଂସା ପରମ ଧର୍ମ ଅହିଂସା ପରମ ଧର୍ମ ପରମ ସତ୍ୟ ପରମ ନିଧାନ ଭାଇ ମନରେ ପରମ ତପ ପରମ ଭୂଷଣ ଭାଇ ମନରେ ସର୍ବଧର୍ମ ମୂଳ ମନ୍ତ୍ର ସର୍ବତତ୍ତ୍ୱ ମଧ୍ୟ ଏ ସାର ତତ୍ତ୍ୱ ଭାଇ ମନରେ ପ୍ରଶାନ୍ତି ଦାୟକ ନିତ୍ୟ ଶାଶ୍ୱତ ଭାଇ ମନରେ ସାଧୁ ସନ୍ଥେ ଛନ୍ତି ଭଣୀ ସାରା ବିଶ୍ୱ ଏକ କୁଟୁମ୍ବେ ଗଣୀ ଭାଇ ମନରେ ଅମୃତ ସନ୍ତାନ ମରତ ମଣି ଭାଇ ମନରେ ଗୀତା ଭାଗବତ ବାର୍ତ୍ତା ସର୍ବତ୍ର ରାଜନ୍ତି ବିଶ୍ୱବିଧାତା ଭାଇ ମନରେ ପ୍ରଭୁ ଅନ୍ତର୍ଯ୍ୟାମୀ ମଙ୍ଗଳକର୍ତ୍ତା ଭାଇ ମନରେ ଯିଏ ଯେଉଁ ଭାବେ ଥାଉ ଉଦାର ଅମୃତ ଭାବଟି ରହୁ ଭାଇ ମନରେ ମାନସେ ମମତା ବିରାଜୁ ଥାଉ ଭାଇ ମନରେ ଯଶମାନ ପୌରୁଷ ଜ୍ଞାନୀ ଗୁଣୀ ଜନେ ମଳନ୍ତି ବିଷ ଭାଇ ମନରେ ସତେ ଦେହ ମନ କରୁଛି ଗ୍ରାସ ଭାଇ ମନରେ ଭିନ୍ନ ଭିନ୍ନ ମତ ଥାଉ ମନାନ୍ତରେ କେହି ବିନାଶ ନୁହୁ ଭାଇ ମନରେ ସମ୍ମାନ ଗୌରବ ସବୁଠି ରହୁ ଭାଇ ମନରେ ସଭିଏ ତ ଏକ ପ୍ରାଣ ଅମୃତମୟ ଏ ବିଶ୍ୱ ସୃଜନ ଭାଇ ମନରେ ଫେଡ଼ି ଜ୍ଞାନ ଚକ୍ଷୁ ଦେଖ ଶୋଭନ ଭାଇ ମନରେ।